ଆବାସ ଯୋଜନାର ଦୁର୍ନୀତିକୁ ନେଇ କଟକ ଜିଲ୍ଲାରେ ଚର୍ଚ୍ଚାରେ ରହିଛି ବଡମ୍ବା ବ୍ଲକ। ବଡମ୍ବା ବ୍ଲକରେ ବର୍ତ୍ତମାନ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର, ଯାହାକି ବିଜେଡିର ଉପସଭାପତି ମଧ୍ୟ ରହିଛନ୍ତି। ଆମେ ଆଜି ଯେଉଁ ଅଛୁ କୋଲେଶ୍ୱର ପଞ୍ଚାୟତ ଆସେଲିପୁର ଗ୍ରାମରେ, ଯାହାକି ଏ ପଞ୍ଚାୟତର ସରପଞ୍ଚ ଅମିୟ କୁମାର ପାଣିଗ୍ରାହୀ ଯୋଗାଯୋଗ କରିଛନ୍ତି ଆମ ସହିତ କି ଯାହାକି ଏଠାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା 7 ସପନ ଏ ଗାଁକୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପହଞ୍ଚି ପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ଏଠାକାର ସରପଞ୍ଚ। ଆମ ପାଖରେ ଅଛନ୍ତି କିଛି ସାଧାରଣ ଜନତା, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ତାଙ୍କର ଜାଣିବାକୁ ଚାହିଁବା। ସେ ଏବେ ଯୋଉ ଗାଁରେ ରହିଛନ୍ତି, କେମିତି ବସବାସ କରୁଛନ୍ତି, କାହିଁକି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରୁ ସେ ବଞ୍ଚିତ ରହିଛନ୍ତି। ଆଜ୍ଞା, କଣ କହିବେ ଆପଣ, କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି? ଆଜ୍ଞା, ଆମ ଗାଁ ହେଉଛି ଆସିଲିପୁର, ଆମର କୋଲେଶ୍ୱର ପଞ୍ଚାୟତ, ଜିଲ୍ଲା କଟକ, ବଡ଼ମ୍ବା ହେଉଛି ବ୍ଲକ। ତେଣୁକରି ଆମେ ଖଟିଖିଆ ମୂଲିଆ। ଆଜି ଯାକେ 2005 ମସିହାରୁ ଆସିକି 19 ମସିହା ହେଲାଣି, ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଚାଳ ଘର ଡାବରେ ହୋଇଛୁ। ଆମ କଥା କୋଉ ନେତା ମନ୍ତ୍ରୀ ବୁଝୁନାହାନ୍ତି। ଦେବୀ ମିଶ୍ର ବି ଆସିଲେ ଆମ ରାଜ୍ୟକୁ ଯାଉନାହାନ୍ତି, ଆମ ଓଡ଼ିଶାରେ ଦେଖୁନାହାନ୍ତି, ତାଙ୍କର ବାଟ ଭାଙ୍ଗି ପଳଉଛନ୍ତି ଗୁହାରି କଲେ। ଆଉ କଣ କହିବୁ ଯେ ପାଖକୁ ତ ଗଲେ ସେମାନେ ଆମ କଥା କେହି ବୁଝୁନାହାନ୍ତି। କଣ କହିବେ ଆପଣ, କାହିଁକି ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି? ଆଜ୍ଞା, ଆମ କୋଲେଶ୍ୱର ପଞ୍ଚାୟତ, ଆମେ ସବୁବେଳେ ଯିଏ ଟଙ୍କା ଦେଲା ଆଜ୍ଞା ସିଏ ଘର ପାଇଲା, ଯିଏ ଟଙ୍କା ନ ଦେଲା ଘର ପାଇଲା। ଆମେ ଖଲି ପତ୍ର କାଠ ଆଣିବୁ, ବିକିବୁ ଆଜ୍ଞା। ଆମ ପିଲାଙ୍କ ପାଇଁ ଛିଡ଼ା ଲୁଗା ପିନ୍ଧି ପାଠ ପଢେଇଲୁ। ଯୁଆଡ଼େ ଗଲେ ଦୁଃଖ କଲେ ଖାଇବୁ। ଆମେ 20,000, 10,000, 5,000 ମାଗିଲେ ଆମେ ନ ଦେବାରୁ ଆଜି ଯାକ ଆମ ସ୍ୱାମୀ ବୁଢା ହେଲେଣି ଆଜ୍ଞା, ଆମକୁ ଟିକେ ଇନ୍ଦିରାବାସ ଦେଇନାହାନ୍ତି। ସବୁବେଳେ ଆସିଲେ ଦେବୀ ମିଶ୍ର ପାଖକୁ 3 3 ଥର ଆଜ୍ଞା ଗାଡ଼ି କରିକି ଗଲୁ। ତାପରେ କହିଲେ ହଁ ଗାଁକୁ ଯିବି, ଯେତେବେଳେ ଭୋଟ ସେତେବେଳେ ଆସିବେ, ଆଉ ଅନ୍ୟ ବେଳେ ଆସିବେନି। ତାଙ୍କର ପ୍ରିୟ ହେଲେ ସନ୍ତୋଷ ମିଶ୍ର, ଯେତେବେଳେ ଆସିବେ ଆସ ମା ମାନେ ଦିଆହବ ତମ ସ୍ୱାମୀ କି, ଆସ କଥାବାର୍ତ୍ତା କରିବେ, ଲୁଚିକି ପଳେଇବେ। ଏବେ ଆମ ଗାଁକୁ ଆସିଥିଲେ ଯେ ଆମକୁ କହିଲେ ସବୁ କଥା, ଆମକୁ କହିଲେ ବ୍ଲକ ଯିବୁ ଆମେ ତମ ସାଥିରେ ଯାଇକି ଆମେ ବି ସମସ୍ତଙ୍କୁ କହିବୁ, ବିଡିଓକୁ ତହସିଲଦାରକୁ। ତାଙ୍କ ଘରେ ସେ ଲୁଚିକି ରହିଲେ। ଆମେ ଗଲୁ ଗାଁଟା ଯାକ ଆପତ୍ତି କରି, ହଁ କଲେ ବୁଝି ଆସିବୁ, ବୁଝି ଆସିବୁ ବୋଲି ଆଜ୍ଞା ମାସ ହେଲାଣି ମଣିଷ ଦେଖା ନାହାନ୍ତି। ଆମେ ଦୁଃଖରେ ଏମିତି ଚଳୁଛୁ। ଆପଣ ଯିବେ ଆମ ଘର ବି ଇନକାରୀ କରିକି ଦେଖିବେ। ଆମେ କାଠ ମାଟି ବିକି ଦୁଃଖ କରି ଆମ ସ୍ୱାମୀ ବାହାରେ ରହି କାଠ କାମ କରୁଛନ୍ତି, ତମର ତାଙ୍କର କରିକି ଆମେ ବାସ ଟିକେ ଟିକେ କରିଛୁ। ହେଲେ ଇନ୍ଦିରାବାସ ବୋଲି ଆମର କଣ ନାହିଁ। ଆମେ ଅତି ଦୁଃଖରେ ଚଳୁଛୁ ଆଜ୍ଞା। କଣ କହିବେ ଆପଣ, ପାଇଛନ୍ତି ଘର ପାଇଛନ୍ତି? ଆଜ୍ଞା, ଆମର ତ ଘର ଦ୍ୱାର ସହଜେ ନାହିଁ। ଆମେ ଏବେ ଏଇ ଚାଳ କୁଡିଆରେ ପଡିଛୁ। ଛାଡି କୁହ। ଜଡ ମୂଲ ଲାଗିଲେ ଆଜ୍ଞା ଆମେ ଖାଉଛୁ। ଗରିବ ଲୋକ, ଜମି ବାଡ଼ି ନାହିଁ, କିଛି ନାହିଁ ଆମର। ଆଉ କଣ କରିବୁ? ଯାହାକୁ କହିଲୁ ଯିଏ ଦେଖିଲା ସେଇଠୁ ନଈ ଟୁଇକିରି ଗଲା, କହିବେ ତାର ଘର ଅଛି। ଦେଖିଲା ବସିକି ଘର ଦ୍ୱାର ଅଧିକା ମଧ୍ୟ ଆଣ୍ଠି ଅଧିକାରେ ଆଜ୍ଞା ଆମେ ରହୁଛୁ। ଆଉ ଯାହାକୁ ନାଚ ଦେଲେ କରିବେ ଘର ଦ୍ୱାର, ନହେଲେ ନାହିଁ ଆଜ୍ଞା। ଆମେ ଗରିବ ଲୋକ, କୋଉଠୁ ଟଙ୍କା ପଇସା ଆଣିବୁ? ଆମେ ତ ମୂଲଟା ଆଣିଲେ ଖାଉଛୁ। ଆଉ କଣ ଆଜ୍ଞା କହିବି, ଆଉ କଣ କରିବି? କଣ କହିବେ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ ଟିକେ କହିବେ? କବିତା ନାୟକ ଆଜ୍ଞା, କୋଲେଶ୍ୱର ପଞ୍ଚାୟତର। ଆମର ବି ସେମିତି ଚାଳ ଘର ଭଙ୍ଗା ଦଦରା ହେଇଯାଇଛି। ଏଇ ଯୋଉ ପାଣି ପବନ ବର୍ଷା ହେଲା, ବହୁତ କଷ୍ଟରେ ବି ପିଲାଙ୍କୁ ଏଇ ପାଣି ପବନ ବର୍ଷାରେ ଘରେ ରଖିଛୁ। ଆଉ ଆମ କଥା କେହି ବୁଝୁନାହାନ୍ତି। ଆମେ ବି ଯାଇଥିଲୁ ବ୍ଲକକୁ, ସେଠି ବିଡିଓ ଆମ କଥା ବୁଝିଲେନି। ଆମେ ଯାହା ପାଖକୁ ଗଲୁ ସେ ବି ନାଚ ମାଗୁଛନ୍ତି। ମନ୍ତ୍ରୀ ବି ଦେଖା ଦଉନାହାନ୍ତି କି ଆସୁନାହାନ୍ତି। ତାଙ୍କୁ ଗୁହାରି କରିବାକୁ ସିଏ ବି ଆସୁନାହାନ୍ତି କି ଦେଖା ଦଉନାହାନ୍ତି, ବାଟ ଭାଙ୍ଗିକି ଯାଉଛନ୍ତି। ତେଣୁକରି ଆମେ ବହୁତ କଷ୍ଟରେ ଅଛୁ, ଇନ୍ଦିରାବାସ ଟିକେ ପାଇପାରୁନାହୁଁ। ଆଉ ଆପଣଙ୍କୁ ଅନୁରୋଧ, ଆମ କଥା ବୁଝିବେ। ଏ ଯୋଉ ସାଧାରଣ ଲୋକ ରହିଥିଲେ, ଇଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆବାସ ଯୋଜନାରୁ ଏମାନେ ବଞ୍ଚିତ। ଯଦି ବି କେହି ଆବାସ ଯୋଜନା ପାଉଛନ୍ତି, ମୋଟା ଅଙ୍କର ଲାଞ୍ଚ ମଗାଯାଉଛି। ଏନେଇ ଆମର ଏଇ ପରିପ୍ରେକ୍ଷୀରେ କୋଲେଶ୍ୱର ପଞ୍ଚାୟତର ସରପଞ୍ଚ ଅମିୟ କୁମାର ପାଣିଗ୍ରାହୀ ମଧ୍ୟ ଏଠାରେ ଅଛନ୍ତି। ସିଧା ପ୍ରତିକ୍ରିୟା ତାଙ୍କର ଜାଣିବାକୁ ଚାହିଁବା। ସାର୍, ଆପଣଙ୍କ ପଞ୍ଚାୟତବାସୀ ଆଜି କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ? ଦେଖନ୍ତୁ, ବଡମ୍ବା ବ୍ଲକ ଏମିତି ଗୋଟେ ବ୍ଲକ ଯୋଉଠି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି। ଏଠି ପଇସାଟିଏ ନହେଲେ ବି ଏଠି କିଛି କାମ ହୁଏନି। ଏଠି ଆମେ ବି ଉପଲବ୍ଧ କରୁଛୁ ଆଜ୍ ଏ ସରପଞ୍ଚ, ପବ୍ଲିକ ରିପ୍ରେଜେଣ୍ଟେଟିଭ, ମୁଁ ବି କହିବି ବିନା ପଇସାରେ ଲୋକଙ୍କର କାମ ହୁଏନି। ଆମେ ବି ଯାହାର ଗ୍ରିଭାନ୍ସ ନେଇକି ଯାଉ, ସେଥିରେ ବି ଶୁଣ, ଆମ ଗ୍ରିଭାନ୍ସ ବି ଏଠି ଶୁଣନ୍ତି ନାହିଁ। ତ ଏମାନେ ସାଧାରଣ ଲୋକ, ଏମାନଙ୍କ କଥା କିଏ ଶୁଣିବ? ଏବଂ ଅଭିଯୋଗ ବି ମୋ ପାଖରେ ଲୋକମାନଙ୍କର ଅଛି ଯେ ଏମାନଙ୍କୁ ବହୁ ଟଙ୍କା ମଗାଯାଉଛି, ଯେ ତମେ ଯଦି 10,000 କି 20,000 ଟଙ୍କା ଦବ, ତାହେଲେ ତମର ଇନ୍ଦିରାବାସ ଘରରେ ସମ୍ପୃକ୍ତି କରାଯିବ। ଏବଂ ଏମାନେ ଧାରଣାରେ ବି ବସିଥିଲେ ଏଇ 11 ତାରିଖରେ, ଯୋଉ ଧାରଣାରେ ମଧ୍ୟ ଆଜି ପର୍ଯ୍ୟନ୍ତ କଲେକ୍ଟର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତଥାପି ମଧ୍ୟ ପ୍ରଶାସନ ଶୋଇଛି। ଏପର୍ଯ୍ୟନ୍ତ ନିଦ ଭାଗୁନି ପ୍ରଶାସନର ଯେ ଆସିଲପୁର ଗାଁଟା ସମ୍ପୂର୍ଣ୍ଣ ଶୂନ ହେଇଯାଇଛି ଏଇ ନୂତନ ହିତାଧିକାରୀ ଚୟନ ଇନ୍ଦିରା ଆବାସରେ। ଯେଉଁ ଲୋକମାନେ କି ଗରିବ ଖଟିଖିଆ ଲୋକମାନେ ଆଜି ଏଥିରେ ବହୁତ କ୍ଷତି ସହୁଛନ୍ତି ଏବଂ ସେମାନଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଲେଣି। ଏ ଯୋଉ ଆସେଲପୁର ଗ୍ରାମବାସୀ ଅଛନ୍ତି, ସେ ବର୍ତ୍ତମାନ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ଆପଣ ସିଧାସଳଖ କଣ କହିବାକୁ ଚାହିଁବେ, ସେ କାହିଁକି ବଞ୍ଚିତ ରହିଛନ୍ତି? ସିଧାସଳଖ ମୁଁ କହିବାକୁ ଚାହିଁବି ଯେ ଏଠି ନିଶ୍ଚିନ୍ତ ବ୍ଲକ ପ୍ରଶାସନ ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଶାସନର ଯେଉଁ ପ୍ରକ୍ରିୟା ଚାଲିଲା, ଯେଉଁଥିରେ ହିତାଧିକାରୀ ଚୟନ ହେବା କଥା, ସେଥିରେ ଅନିୟମିତତା କରାଯାଇଛି, ଦୁର୍ନୀତି କରାଯାଇଛି ଏବଂ ଏ ଗାଁ ଲୋକମାନଙ୍କୁ ଜାଣି ଶୁଣିକି ରାଜନୈତିକ ଚାପରେ କାଟି ଦିଆଯାଇଛି। ଆମ ପାଖରେ ଯାହା ଅଭିଯୋଗ କରୁଥିଲେ ସାଧାରଣ ଲୋକମାନେ, ବିଜେଡି ଲୋକଙ୍କୁ ହିଁ କେବଳ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଏହା କେତେ ସତ୍ୟାସତ୍ୟ ଅଛି? ହଁ, ଏଥିରେ ସତ୍ୟାସତ୍ୟ ଥାଇପାରେ। କାରଣ ତା ଗତ ନିର୍ବାଚନରେ ଯେଉଁ ନିର୍ବାଚନ ଗଲା, ଆସିଲପୁର ଗାଁରେ ପ୍ରାୟ ବିଜେପି ଏଠି ଏଇ ଯେଉଁ ବୁଥଟି ଏଠି ଥିଲା, ଏଠି ବିଜେପିରୁ ଯେହେତୁ ଅଧିକ ଲିଡ୍ ଦିଆଯାଇଛି, ତେଣୁକରି ବୋଧହୁଏ ମୁଁ ଭାବୁଛି ସେଇଟା ସତ୍ୟାସତ୍ୟ ଥିବ ଯେ ଏଠି ବିଜେଡି ଲୋକମାନଙ୍କୁ ଉପେକ୍ଷା କରାଯାଉଛି। ଆପଣ ସିଧାସଳଖ ଶୁଣୁଥିଲେ, ଇଏ ଯୋଉ ବଡମ୍ବା ବ୍ଲକ ରହିଛି, କୋଲେଶ୍ୱର ପଞ୍ଚାୟତର ସରପଞ୍ଚ, ଇଏ ମଧ୍ୟ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ଯାହାକି ସେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ପ୍ରଶାସନିକ ଅଧିକାରୀ ମାନେ ଗରିବ ଲୋକଙ୍କୁ ଚୟନ କରିବାରେ ବିଫଳ ହୋଇପଡ଼ିଛନ୍ତି, ଯାହାକି ଧନୀ ଲୋକମାନଙ୍କୁ ଦଉଛନ୍ତି ଆବାସ ଯୋଜନା। ଏବଂ ଏଠି ସିଧାସଳଖ ଏକ ପ୍ରକାର ଏଠି ମତ ପାଉଥିଲା କି ଯୋଉ ସାଧାରଣ ଜନତା ମାନେ ଯାହା କହୁଥିଲେ, ବିଜେଡିର କିଛି ଛାମୁଆ ନେତା ଓ କର୍ମୀମାନେ କାହାକୁ ଆବାସ ଯୋଜନା ମିଳିବ, କାହାକୁ ନ ମିଳିବ, ସେମାନେ କରୁଛନ୍ତି ସିଲେକ୍ଟ, ଯାହାକି ତଳ ସ୍ତରର ଗରିବ ଲୋକମାନେ ବଳି ପଡ଼ି ଯାଉଛନ୍ତି। ଯଦି ଏଠି ଏଠାକାର ଯିଏ ରହିଛନ୍ତି ବିଧାୟକ ଦେବୀ ମିଶ୍ର ତଥା ବିଜେଡିର ଉପସଭାପତି, ସେ ଯଦି ଆମ ଅର୍ଗସ୍ ଟିଭି ମାଧ୍ୟମରେ ଘଟଣାକୁ ଶୁଣୁଥିବେ କିମ୍ବା ଦେଖୁଥିବେ, ନିଶ୍ଚିନ୍ତ ପଦକ୍ଷେପ ନେବେ ବୋଲି ଆମେ ଅନ୍ତତଃ ପକ୍ଷେ ଆଶା କରିପାରିବା। କଟକ ଜିଲ୍ଲା ବଡମ୍ବାରୁ ସୁଶାନ୍ତ ସାହୁ, ଅର୍ଗସ୍.ଇନ୍।